ନମସ୍କାର, ଚାଲନ୍ତୁ ଆଜି ବନେଇବା ଚଟପଟା କଞ୍ଚା ଚୁଡ଼ା କଟଲେଟ୍। ତ ସେଥିପାଇଁ ମୁଁ ଗୋଟେ ଗିନା କଞ୍ଚା ଚୁଡ଼ା ନେଇଛି ଆଉ 2ଟା ଆଳୁ ସିଝା, କିଛି କଞ୍ଚା ଜିରା ଗୋଟେ ଚାମଚ, ଆଉ ଟିକେ ଲୁଣ ଆଉ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଅଦା ଛେଚା, କଞ୍ଚା ଲଙ୍କା କଟା, ଧନିଆ ପତ୍ର। ତ ମୁଁ ଏବେ ଚୁଡ଼ାକୁ ଭଲ ଭାବରେ ୱାଶ୍ କରି ନେଇଛି। ତାପରେ ଆମେ ଯେଉଁ ସବୁ ମସଲା ଗୁଡ଼ିକ ତା ଦେହରେ ପକାଇଦେବା। ଆଳୁ ସିଝା 2ଟାକୁ ଏମିତି ହାତରେ ଚକଟିକିନା ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ପୁରା ବଢ଼ିଆ ସେ ଆମର ମିଶିଯାଇଛି। ଏବେ ଗୋଟେ ପ୍ୟାନ୍ ବସେଇଦେବା, ସେଥିରେ କିଛି ତେଲ ଦେଇଦେବା। ତାପରେ ଆମେ ଏବେ ଏମିତି ବଲ୍ ସେପ୍ର ସବୁଗୁଡ଼ିକ ଦେଇଦେବା ପ୍ୟାନ୍ରେ। ବହୁତ ହି ବଢ଼ିଆ ବନିଥିଲା। ଆପଣ ଘରେ ଥରେ ବନାନ୍ତୁ ଆଉ ଖୁଆନ୍ତୁ। ଦେଖନ୍ତୁ, ପୁରା ଗୋଟେ ସାଇଡ଼୍ ଆମର ହେଇଗଲାଣି। ଏବେ ଆର ସାଇଡ଼୍ଟା ଲେଉଟେଇ ଦେବା। ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ତ ଆମର ରେଡ଼ି ହେଇଗଲା ଚଟପଟା କଞ୍ଚା ଚୁଡ଼ା କଟଲେଟ୍। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାହେଉଛି କଲର୍। ମୁଁ ସବୁଗୁଡ଼ିକ କାଢ଼ି ନେଇଛି। ବଢ଼ିଆ ବନିଥିଲା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବହୁତ ହି କମ୍ ଜିନିଷରେ ଏଇଟା ବନିଥାଏ। ରହୁଛି, ନମସ୍କାର, ବାଏ ବାଏ।